ଠକ୍ ଠକ୍ ଠକ୍। ହେଇ ହୁଏତ ଆସିଗଲେ ମଣିମା। ଠକ୍ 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 ଠକ୍। ହେଇ ହୁଏତ ଆସିଗଲେ ମଣିମା। ତାଙ୍କ ଡାକ ଶବ୍ଦ ଶୁଭୁଛି, କପାଟ ପିଟିବାର ଆମନ୍ତ୍ରଣ ଶୁଭୁଛି, ଚୁପି ଚୁପି ଆର୍ତ୍ତ ଚିତ୍କାରର। ଯୁଦ୍ଧଖୋର ଘୋଡ଼ାମାନେ ଲାଜକୁଳି ଲତା ପରି ସେମଟି ଯିବେ। ପାପୁଲି ଭର୍ତ୍ତି ଘୋଡ଼ାଶାଳ ମଇଳା ଥମିଯିବ। ରକ୍ତ ସଞ୍ଚାଳନ ଶିରା ପ୍ରଶିରାରେ ବନ୍ଦ ହେଇ ଉଠିବ। ଠକ୍ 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 ଠକ୍। ସିଏ କାନ୍ଦି ପାରିବନି। ସିଏ କାନ୍ଦି ପାରିବନି ଯେ କାଳେ କାନ୍ଥମାନେ ଶୁଣିଦେବେ। କଠଲି ବି ପାରିବନି ଯେ କାଳେ ଛାତିର ମାଂସପେଶୀ ଫଟେଇ କଲିଜା ବାହାରି ପଡ଼ିବ। ଏଇ ସମୟରେ କେହି ଜଣ 10ଟି ଘୋଡ଼ା ବାନ୍ଧି ଦେହଟାକୁ ଚିରି ଫାଡ଼ି ମାଟିରେ ମିଶେଇ ଦିଅନ୍ତା କି? ଅନ୍ତତଃ ଗୋଟିଏ ଘୋଡ଼ାର ବଳଖଞ୍ଜି ପାଚେରୀ ଫଟେଇ ଜଙ୍ଗଲକୁ ଡେଇଁ ପଳେଇବାର ବାଟ ଦେଖାନ୍ତା କି? ଠକ୍ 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 ଠକ୍। ଏ ଆମନ୍ତ୍ରଣ ଏଡ଼େଇ ହେବନି। ଏ ଆମନ୍ତ୍ରଣ ଏଡ଼େଇ ହେବନି, ବରଂ କୁହ, ଏଡ଼େଇବା ସମ୍ଭବ ହେଇନି। ସିଏ ଧୀର କିନା କବାଟ ଖୋଲିବ। ସିଏ ଧୀର କିନା କବାଟ ଖୋଲିବ। ଏ ପାହାନ୍ତା ପହର କେତେ ଉକିଆ, କେତେ ଅନ୍ଧାର। ପରଖିବା ପୂର୍ବରୁ ମଣିମାଙ୍କ ନିଶ୍ୱାସର ଝାଞ୍ଜି ତାର ଦେହରେ ବାଜୁଥିବ। ତା ଭିତରେ ସେତେ ବଡ଼ ହାଡ଼ଟିଏ କାଇଁ? ତା ଜିଭରେ ସେତେ ବଡ଼ ହାଡ଼ଟିଏ କାଇଁ? ଅନ୍ତତଃ ଯିଏ କହିପାରନ୍ତା, ଅନ୍ତତଃ ଯିଏ କହିପାରନ୍ତା, ଛି ମଣିମା ଛି, ତମ ପାଟରାଣୀ, ତମ ଗଜଦନ୍ତ ପଲଙ୍କ, ତମ ମହ ମହ ବାସ୍ନାୟିତ ଉଆସ, ଯେଉଁଠି ଉଛୁଳି ପଡୁଛି ଶୃଙ୍ଗାର ରସ, ସବୁ ଛାଡ଼ି ଦେଇ କେମିତି ଆସିଲ ଏଠିକି? ଦେଖ ତ, ଘୋଡ଼ାଶାଳର ଉତ୍କଟ ଗନ୍ଧରେ ନିଶ୍ୱାସ ନେଇ ହେଉନି। ଦେଖ ତ, ଘୋଡ଼ାଶାଳର ଉତ୍କଟ ଗନ୍ଧରେ ନିଶ୍ୱାସ ନେଇ ହେଉନି। ମୁଁ ତ ମଇଳା ଫିଙ୍ଗୁଥିବା ନୀଚ ଜାତିର ଚାକରାଣୀ। ଦୁର୍ଭାଗ୍ୟ, ତା ଜିଭକୁ ଏତେ ବଡ଼ ଶକ୍ତ ହାଡ଼ଟିଏ ମିଳିପାରେନି। ଦୁର୍ଭାଗ୍ୟ, ତା ଜିଭକୁ ଏତେ ବଡ଼ ଶକ୍ତ ହାଡ଼ଟିଏ ମିଳିପାରେନି। ମଣିମା ନିକଟେଇ ଯିବେ। ମଣିମା ନିକଟେଇ ଯିବେ। ଭିଡ଼ି ଧରିବେ ଛାତି, ପିଠି, ପିଚା। ରାମ୍ପି ବିଦାରି ଫିଙ୍ଗି ଦେବେ ତାର ବିରି ଫୁଲିଆ ଗଣା କପଟା ଓଦା ମାଟିକୁ ଜିଆ ପରି। ଓଦା ମାଟିକୁ ଜିଆ ପରି ଚାଟି ଯିବେ ନାଭି, ଜଙ୍ଘ ଓ ଯୋନି। ସିଏ କାନ୍ଦି ପକେଇବ। ସିଏ କାନ୍ଦି ପକେଇବ। କାନ୍ଦିବ ଏଇଥିପାଇଁ ନୁହେଁ ଯେ ଯନ୍ତ୍ରଣାରେ, ବରଂ ଆହାପଣରେ। ସିସ୍କେଇ ଉଠିବ ପ୍ରଖରତାରେ। ଭାବିବ, କଣ ଥାଏ ଏ ମାଟି ସରସର ଦେହରେ? ଦେଖ ତ, ମଣିମା କେମିତି କଇଁ କଇଁ ହେଇ ପୋଢ଼ଟିଏ ପରି ଘୋଡ଼ାଶାଳର କାଦୁଅରେ ଗଡ଼ି ଯାଉଛନ୍ତି। ତା ଝାଳ ସରସର ଦୁର୍ଗନ୍ଧ ଯୁକ୍ତ ଅସ୍ପୃଶ୍ୟ ମାଂସ ପେଶୀକୁ ଚିପୁଡ଼ି ରକ୍ତ ନିଗାଡୁଛନ୍ତି। ଏତେ କଥା ବୁଝେଇ ପାରୁ ନଥିବା ନାରୀଟି ବୋଧେ ଚାକରାଣୀ। ଏତେ କଥା ବୁଝେଇ ପାରୁ ନଥିବା ନାରୀଟି ବୋଧେ ଚାକରାଣୀ। ଏତେ କଥା ବୁଝିପାରି ନଥିବା ନାରୀଟି ବୋଧ ହୁଏ ପାଟରାଣୀ। ଫର୍ଚା ହେଇ ଉଠିବ ଦିନ। କା କା କରି ରାବି ଚାଲିଥିବେ କାଉ। କିଚିରି ମିଚିରି କରି ବସା ଛାଡ଼ି ସାରିଥିବେ ଚଟିଆ। ରାତ୍ରି ଜଗୁଆଳି ଦରୁଆନ ଫେରୁଥିବ ଆଖି ମଳି ମଳି। ପହ୍ନା ଫୁଲେଇ ହମ୍ମା ହମ୍ମା ରଡ଼ି ଛାଡୁଥିବ ଗାଈ। ସିଏ ସଳଖେଇ ନେବ ଅଣ୍ଟା। ଦେହରେ ଢାଙ୍କି ହେଇ ସାରିଥିବ ବିରି ଫୁଲିଆ ଗଣା କପଟା। ମଣିମା ଦରବାରରେ ବସି ବିଚାର କରୁଥିବେ। ମଣିମା ଦରବାରରେ ବସି ବିଚାର କରୁଥିବେ। ଅନ୍ତସତ୍ୱା ନାରୀଟି ଘୋଡ଼ାଶାଳ ମଇଳା ବୋହିଲା ବେଳେ ଯେତେବେଳେ ସୈନିକ ଜଣକ ପଚାରିଦେବ, ସିଏ ଥଙ୍ଗେଇ ଥଙ୍ଗେଇ ଉତ୍ତର ଦେବ, ମଣିମା। ତାପରେ ସବୁ ଓଲଟ ପାଲଟ। ତାପରେ ସବୁ ଓଲଟ ପାଲଟ। ରାଜାଙ୍କ ନାଁରେ ଏପରି ଅପବାଦ ଶୁଣି ଦୌଡ଼ି ଆସିବେ ସୈନ୍ୟ, ସାମନ୍ତ, ଚାକର, ଚାକରାଣୀ। ଗର୍ଜି ଉଠିବ ଘୋଡ଼ାର ଟାପୁ, ମଣିଷ ବାଘର ହେଣ୍ଟାଳ, ଦଂଶନର ଉଡ଼ନ୍ତା ମୁଦ୍ରାରେ ଚାବୁକ। ପ୍ରାଣ ବିକଳରେ ଦୌଡ଼ି ଯାଇ ଗାଈ ଗୋଠ ଭିତରେ ପଶି ସିଏ ପ୍ରାଣ ହରେଇଥିବ। ମଣିମାଙ୍କ ଦରବାର ନ ସରୁଣୁ ଏକ ସାଧାରଣ ସ୍ୱାଭାବିକ ପରିସ୍ଥିତିରେ ନାରୀଟି ଗଣା ସମାଜର ଏକ ଡୁମା ପାଲଟି ସାରିଥିବ, ଏପରିକି ଗୋଠିଆଲିନ ଦେବୀ ନାମରେ ନାମିତ ହୋଇସାରିଥିବ। ଏକ ଗୁରୁଗମ୍ଭୀର ବାତାବରଣରେ ଦରବାର ସେଇମିତି ଚଳଚଞ୍ଚଳ ଥିବ, ଅଥଚ ମଣିମାକୁ ରାଜପ୍ରାସାଦର ଘଟଣା ସବୁ କିଛି ବୋଲି କିଛି ଗୋଚର ନଥିବ, କିଛି ବୋଲି କିଛି ଗୋଚର ନଥିବ, କିଛି ବୋଲି କିଛି ଗୋଚର ନଥିବ। ଇଏ ଗୋଠିଆଲେନ